सहरिकाऊ ओ कजला पाती चलो सुनिया पिला माने गपटी सहरिकाऊ ओ कजला पाती दामरा काउटी सहर रे थिला थरे से बुली जाई ଥିଲା ଗାଁ ପାଖ ଜଙ୍ଗଲକୁ ସେଇଠି ରହେ ତା ସାଙ୍ଗ କଜଳପାତି ଖରାଦିନ ହୋଇଥାଏ ଭାରି ଗରମ ଏତିକିବେଳେ ଆମ୍ବ ପାଚିବାର ସମୟ କଜଳପାତି ତାକୁ ମିଠା ଆମ୍ବ ଗଛଟିଏ ଦେଖାଇଦେଲା ମିଠା ରସାଳ ଆମ୍ବ ଖାଇ ଡାମ୍ବରା କାଉର ଖୁସି କହିଲେ ନ ସରେ ସେ ଗଛରୁ ସେ ଗଛ ଉଡ଼ି ବୁଲୁଥାଏ तेमिति बुलु बुलु ताको भारी सस लागला से ता सांग को पानी मागिला कोजला सरु झरना पाख को ताको, ताको नै आसिला यहा देखि सहरी डामरा काहु मुह छिंचडी कहिला को कोन हैला ए असना पानी मु पुनी पिबी पशु पक्षी पानी पी ओइठा कर देइ ତା ଦେହରେ ପୁଣି ଏତେ ଅସନା ଭରି ରହିଛି ଏ ପାଣି ମୋର ଟିକିଏ ଏ ପାଣି ମୋର କିଏ ପି ବମ ମୋର ସଫା କଳ ପାଣି ହିଁ ଦରକାର କଜଳପାତି କହିଲା ଦେଖି ସଙ୍ଗାତ ଏଇଟା ଜଙ୍ଗଲ ଜାଗା ଏଠି ନଳପାଣି କୁଆଡ଼ୁ ଆସିବ ଏଠାରେ କେବଳ पाहाडी झरणा ही पाव ए पाणी पी आज हेले कम चला भी शुणला नाही राग तमतम होई कहला पाणी विना पे हेले एपरी पाणी ना नाहीक डामरा का पळई गेक समोर जाई सहरे पहचला स्टार मन इच्छा नळपाणी पीला विजुळी तार ଯାଇ ବସିଲା ଏହାପରେ କିଛି ଦିନ ବିତିଗଲା ଖରାଦିନ ସରି ନଥିଲା ଏ ବେଳରେ କୁଆଡ଼େ ଥିଲା କେ ଜାଣି ଅଦିନିଆ ବର୍ଷା ପବନ ମାଡ଼ି ଆସିଲା ଘର ଦ୍ୱାର ଗଛଲତା ଭାଙ୍ଗିଦେଲା ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଲା ଯୁଆଡ଼େ ଦେଖିବ କୁଢ଼ କୁଢ଼ ଅଳିଆ ବିଜୁଳି ନାହିଁ ଜଳ ଯୋଗାଣ ବି ବନ୍ଦ ହୋଇଗଲା ଶେଷରେ ଏମିତି ଅବସ୍ଥା ଉପୁଜିଲା ଯେ ନା ଖାଇବାକୁ ମିଳିଲା ନା ପିଇବାକୁ ମିଳିଲା ପାଣି କଳ ପୁରା ଶୁଖିଲା ସେଥିରୁ ଟୋପାଏ ପାଣି ସୁଦ୍ଧା ବାହାରିଲା ନାହିଁ ଡାମ୍ରା କାଉ ବିଚରା ଶୋଷରେ ଆଉଟୁ ପାଉଟୁ ହୋଇ କଳ ପାଣି କଳ ପାଖକୁ ଧାଇଁଲା ହେଲେ କେଉଁଠି ତାକୁ ଟୋପାଏ पानी भी मिलला नहीं ताको लागिला पानी बिना ता जीवन जमिति चली जेबो एबे ए बेळरे ता सांग कजळपाती कथा मने पड़िला से जीवन बंचाइबा पई जंगल आडकू मुहाईला। उडी उडीका झरना पाखर जाई पोहोचला କାଉକୁ ତ ଭୀଷଣ ଶୋଷ ଲାଗୁଥିଲା ସେ ଆଉ ଡେରି ନ କରି ଝରଣା ପାଣି ପିଇବାକୁ ଲାଗିଲା ଓହ୍ ହୋ ଜୀବନଟା ବଞ୍ଚିଗଲା ମନେ ମନେ ଭାବିଲା ସେ ଏହାର ପାଣି କେତେ ମିଠା ସତରେ ସଫା ଆଉ ଥଣ୍ଡା ବି ଏଥର ମୁହଁରେ ତାର ହସ ଫୁଟିଉଠିଲା ଆମ୍ବ ଗଛ ଡାଳରେ ବସି କଜଳପାତି ଏକଥା ଦେଖୁଥାଏ ସେ କାଉ ପାଖକୁ ଆସିଲା କହିଲା ସାଙ୍ଗ ତୁମେ ତ କହୁଥିଲ ଏ ଝରଣା ପାଣି ଅସନା ଓ ଅଇଁଠା ବୋଲି ଏବେ କେମିତି ତାକୁ ପିଇଲ ଯେ ଲାଜରେ ମୁଣ୍ଡ ତଳକୁ ପ୍ରତି ଡାମ୍ରା କାଉ ଉତ୍ତର ଦେଲା ଏବେ ମୁଁ ମୋର ଭୁଲ ବୁଝିପାରିଛି ସାଙ୍ଗ କାହାକୁ କେବେ ହତାଦର କରିବା ଉଚିତ ନୁହେଁ ସହରର ବାତ୍ୟା ଆଜି ମୋତେ ଏହା ଶିଖାଇ ଦେଇଛି ଡାମରାକାଉର ମନ ବଦଳି ଯାଇଥିବାର ଦେଖି କଜଳପାତିର ଖୁସି କହିଲେ ନ ସରେ ଆମେ ଏଠାରୁ କ'ଣ ବୁଝିଲେ ପିଲାମାନେ ହଁ କାହାକୁ ମଧ୍ୟ ହତାଦର କରିବା ଅନୁଚିତ ଅନ୍ୟର ଖାଦ୍ୟକୁ କେବେ ଘୃଣା କରିବା ଅନୁଚିତ ଆଉ ପ୍ରକୃତିର ଜିନିଷ ଆମକୁ ସବୁବେଳେ ହିଁ ସୁଖ ଦେଇଥାଏ किंतु कृत्रिम जिनिष बहुत समय रे सुख दिए अनेक समय रे आम को दुख मध्य पहुंचाई थाए जमी देख ना करेन्ट पल आम पानी पाई पार थी कि सहर लोक मैंने किंतु झरणा पा सब बेले बाहर थिला ठंडा स्वच्छ आउ निर्मल तो आजपाई एतिकी नमस्कार